ଦେଶର ଅଭିବୃଦ୍ଧି ପ୍ରଶାସନିକ ଅଧିକାରୀଙ୍କ ପ୍ରାଥମିକତା। ଜନତାଙ୍କ ଉନ୍ନତି ପାଇଁ ନିଷ୍ପତ୍ତି ନେବା ଜରୁରୀ। ବିଶ୍ୱରେ ଭାରତର ଗୁରୁତ୍ୱ ବଢ଼ାଇବାରେ ବ୍ୟୁରୋକ୍ରାଟ୍ସଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସିଭିଲ ସର୍ଭିସ ଡେରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ଓ ଶୁଭେଚ୍ଛା। ବ୍ୟୁରୋକ୍ରାଟ୍ସମାନଙ୍କ ସକ୍ରିୟ ଅଂଶଗ୍ରହଣ ବିନା ଭାରତର ଦ୍ରୁତ ବିକାଶ ସମ୍ଭବ ହୋଇନଥାନ୍ତା। ନୂଆ ଭାରତକୁ ବିଶ୍ୱସ୍ତରରେ ପରିଚୟ ଦେବାରେ ପ୍ରଶାସନିକ ଅଧିକାରୀମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଜି 16ତମ ସିଭିଲ ସର୍ଭିସ ଡେ ଅବସରରେ ଉଦ୍ବୋଧନ ଦେଇ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି କି ଦେଶ ମେ ବ୍ୟୁରୋକ୍ରାସି ବହି ହୈ ଅଧିକାରୀ କର୍ମଚାରୀ ବହି ହୈ ଲେକିନ ପରିଣାମ ବଦଳ ଗଏ। पिछले 9 वर्षों में भारत अगर विश्व पटल पर एक विशिष्ट भूमिका में आया है तो इसमें आप सबका सहयोग बड़ा महत्वपूर्ण रहा है। पिछले 9 वर्षों में अगर देश के गरीब से गरीब को भी सुशासन का विश्वास मिला है तो इसमें भी आपकी मेहनत ने रंग लाया है। स्वाधीनतार अमृत काल रे युव कर्मयोगी सिविल सर्वेंट्स माने नुआ भारतर विकास पई संकल्प नेबार आवश्यकता रहिची। देशर टिकट्स दातांक अर्थ को देशर शासन क्षमता रे थिबा दल ठीक रूपे देशर उन्नति रे उपयोग करूची कि नाही ଏହାକୁ ତଦାରଖ କରିବା ବ୍ୟୁରୋକ୍ରାଟ୍ସମାନଙ୍କର ଦାୟିତ୍ୱ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏକ ବ୍ୟୁରୋକ୍ରାଟ୍ କେ ତୌର ପର ଏକ ସରକାରୀ କର୍ମଚାରୀ କେ ତୌର ପର ଅବ ଆପକୋ ଅପନେ ହର ନିର୍ଣ୍ଣୟ ମେ କୁଛ ସୱାଲୋଁ କା ଅବଶ୍ୟ ଧ୍ୟାନ ରଖନା ହି ପଡ଼େଗା। ଜୋ ରାଜନୀତିକ ଦଳ ସତ୍ତା ମେ ଆୟା ବୋ ଟାକ୍ସ ପେୟର୍ସ ମନି କା ଇସ୍ତେମାଲ अपने दल के हित के लिए कर रहा है या देश के हित के लिए कर रहा है, उसका उपयोग कहां हो रहा है, ये आप लोगों को देखना ही होगा दोस्तों। एही अवसर रे देशर विभिन्न जनसेवा विभाग रे नियोजित अनेक अधिकारी को प्रधानमंत्री सम्मान प्रदान करथिले। ବିଜ୍ଞାନ ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ସମେତ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।